मैं भाजी आज घर को पुनिया पुनिया आने देखी आसे कह सब्स मैं भाजी पखाड़ भात आटाड़ पिया तरक खाइले चिकेन दर पूरी दीटा खाइले मैं आई चाउल टे भेजी खतरी रखी मसला मसला सब ग्राइंडिंग करके रोसे कर रोसे कर गोड़ बिंधा हो आईला मन रखे दुकान फोन कर रात यही मो मामा आस पहुँच गलाडी पहुँची जाती का बोझा हो ना कौन मो मामा है आसला मान गीत भितर आलोचना हम आई खाली चंग चंग हो मार्केट जाए भी चंग चंग मामा तो दिन सर तो कम लगी बिरी चौल टे भेजी कह कौन काम करुच्चे मामा आसला बिरी चौल टे पकड़ भेजी थे ग्राइंडिंग करी चिकेन पनीपरिया आने टे रखरी कर मामा पिठा घर आरी कखारू सब मामू घर ये मामू घर देखिए कखारू पिठा सब देखते बिरी मुग देखते सब रखार तमें तुम पिओ ऊस पा था मुझे पीबी कौन हो मा मुझे रखी दिया आज एत गरम हो कही मैं तरक मामा उठेदेली अच्छी तो किसी दिन सारा मो भी खाया कर कम टेनसन आपच्छे कौन कम कर बहुत कम कही जिते कम कर छाड़ दिन सारा ताको सफा कर कबाट सफा कर सफा कर आपको सफा कर ताको सफा कर दुनिया जिन कहबन कहले आप हसबे फ्रिज सफा कली टी सफा कली ताको सफा कली घर सफा कली मल से बुंडा से सफा कली बहुत किसी जिन सफा कल ये कली मामा थोड़ा बहुत खाई मोर कम अच्छे मेट्रो निकल मेसीन टाइम तक सफा कली से मैंने खाऊँ दिन जाक आठ खाऊ टमाटर धनिया पत्र कंचा लंका आउ मिक्सचर घी भात एपट अन टे गोटे मिनिट पाई भरता रोब आईटा सब मामा आसी मामा बाबुली राति गोटे है आपन देखेबी नहीं घंटा मामा खाई पी मोबाइल देखुं मुझे टमाटर फोन लगे खाई ये हाँ द्वारा आईस कपड़ा होता
ତାକୁ ଏଠି ମୁଁ ଭିଜେଇକି ଅଲରେଡ଼ି ରଖିଦେଇଛି। ଆଉ ଏଠି ମଟର ଭିଜେଇକି ରଖିଦେଇଛି। ଆଉ ଏଠି ବିରି ଆଉ ଆଣ ଗୋଳେଇକି ରଖିଦେଇଛି। ସେମାନେ ଆସିବେ କାଲି, ଆଉ ଗୋଟେ ନୂଆ ଗେଷ୍ଟ, ସେମାନେ ବି ଏମିତି ସେଇଟା ଖାଇକି ଆସିବେ। ତାପରେ ମାମା ମୁଁ ଇଏ ଖାଇବୁ, ମଟର ବି ଟିକେ କରିବି କାଲି। ତ ମୋତେ ରାତି ଗୋଟେ ବାଜିଲାଣି ଭିଡ଼ିଓ ଏଡ଼ିଟିଂ କରିକି, କାମ ସାରି ସାରିଲା ରାତି 2ଟା, ଉଠିଲାଠୁ 5ଟା। ଭାବୁଥାନ୍ତୁ ମୁଁ କେମିତି ଶୋଉଥିବି, ଚାଲନ୍ତୁ ମୁଁ ଦେଖିବି ରାତି ଗୋଟେ ହେବ କି କେତେ ହେବ। ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ। ହଁ ମୁଁ ଦେଖିବି, କହୁଥିଲି 12:40। ଏଇଠି ଦେଖନ୍ତୁ ମୁଁ ଓଲଟା ଆପଣମାନଙ୍କୁ ଦେଖେଇଛି, ସେଥିପାଇଁ ଜାଣିପାରୁନାହାନ୍ତି। ଏଇଠି ଦେଖନ୍ତୁ ଦେଖନ୍ତୁ 12 ଏଇ ପାଖକୁ ଯିବ, ଦେଖିବି। ଦେଖିଲେ ତ ସେମାନେ ଶୋଇଲେଣି। କ'ଣ କାମ ଆଉ ଡିଷ୍ଟର୍ବ କରିବାକୁ ଚାହୁଁନି ମାମା ଇଏ ସହିତ। ଆଉ ମୁଁ ଟିକିଏ ଏଇ ଡ୍ରେସ୍ ପେସ୍ ଚେଞ୍ଜ କରିବି, ଟିକିଏ ଭେଜେଇବି ଗୋଟେ କାମ। ମୋତେ କ'ଣ ସକାଳୁ କାମ କରିପାରିବିନି, ଏତେ ଆସି କାମ ଫାମ ଏଗୁଡ଼ା ସବୁ ରଖାରଖି କରି କରିପାରିବିନି, ତେଣୁ କରିକି ମୁଁ ଏବେ ସବୁ କାମ ସାରିଦିଏ। ଆଉ କ'ଣ କରିବି, ମୋତେ ଦେହ ମୁଣ୍ଡ ବି କ'ଣ ହେଉଛି ହେଉଛି, ସେ କାମ ସକାଳୁ ଉଠିଲା ବେଳଠୁ କାମ ଲାଗିଛି ମୋର ମାନେ ବହୁତ। ସେ ଗରମରେ ଆପଣମାନେ ଜାଣିପାରୁଥିବେ ଆଉ କେମିତି ମୁଁ ଅବସ୍ଥା ହେଲାଣି। କାଲି ବହୁତ କିଛି ମୋତେ ଆଇଟମ୍ କରିବାର ଅଛି କାଲି, ଆହୁରି ନୂଆ ଗେଷ୍ଟ ସବୁ ଆସିବେ, ଯେଉଁଟାକି କେବେ ଆସିନାହାନ୍ତି। ସେମାନେ ଅଧା ଜଣ ଆସିଛନ୍ତି, ଅଧା ଜଣ ଆସିନାହାନ୍ତି। ଆଉ କେଉଁମାନେ ସବୁ ଆସିବେ କ'ଣ କରିବେ ମୁଁ ଆପଣମାନଙ୍କୁ କହିବିନି, ସେଟା ସସ୍ପେନ୍ସ ଅଛି। ଆଉ ତେଣୁ କରିକି ମାମା ତ ଆଜି ଆସିଗଲା ତାଙ୍କ ଘରୁ, ତ ସବୁ ପୁରା ବିଦା ହେଇକି ଆସିଗଲା। ଆଉ କ'ଣ କହିବି ମୁଁ, ହଁ ତାପରେ ମୋତେ ନା ଟିକିଏ ମୁଣ୍ଡଟା ବୁଲେଇ ଦେଉଛି ମୋର, ମାନେ ଏକୁଟିଆ ଲୋକକୁ ଏତେ କାମ ପ୍ରେସର ରହୁଛି ଯେ ଫ୍ୟାନ୍ଟେ ବି ଲଗେଇନି ଗରମରେ, ଲାଗି ଟିକିଏ ବସି ପଡ଼େ, ଦେହ ପୁରା ଅଠା ଅଠା ଲାଗିଲାଣି ବା ମୋର। ଟିକିଏ ଯିବି ଧୋଇଦେବି, ସେଥିପାଇଁ ମୋତେ ଥଣ୍ଡା ଛାଡ଼ୁନି। ରାତି ଗୋଟେ ବେଳେ ଭାବନ୍ତୁ ମୁଁ ମେଡ଼ିସିନ୍ ଖାଇନି, ଭିଟାମିନ୍ ମେଡ଼ିସିନ୍ଟା ଥାଇରଏଡ଼୍ର, ଆଉ କ'ଣ କରିବି, ଟିକିଏ ଦିନେ ଖାଇଲେ ଦିନେ ଖାଉନି। କାମ ଟିକିଏ ମୁଁ ଅଧିକା କରିଦେଉଛି, ଲୋକମାନେ କ'ଣ ଖାଇଲେ ପିଇଲେ କାମ କଲେ ମାସ ମାସ ପକେଇଦେଲେ ତାଙ୍କର ଚଳିବ, ତାଙ୍କର ଏବେ ନ କଲେ ବି ସେମାନେ ପଛରେ କରିବେ, କିନ୍ତୁ ମୋର ତ ମୋ ଦ୍ୱାରା ସେଇଆ ହେବନି। ମୁଁ ପୁରା ନିଟ୍ ଆଣ୍ଡ କ୍ଲିନ୍ କାମ କରିବି, ମାନେ ବାସନ ପଡ଼ିନଥିବ, କପଡ଼ା ପଡ଼ିନଥିବ, ସକାଳୁ ଖାଇବାର ଜିନିଷ କିଛି ପ୍ରପୋଜାଲ ପାଇଁ ରେଡ଼ି ତରତର ହେଇକି କରିବିନି, ସବୁ କିଛି ଯୋଗାଡ଼ି ସାରିଲା ପରେ ହିଁ ମୁଁ ମାନେ ରେଷ୍ଟ ନେବାକୁ ପସନ୍ଦ କରେ। ସେଥିପାଇଁ ତା ଭିତରେ ବି ମୁଁ ସମୟ ବାହାରି କରେ, କିଛିଟା ବ୍ଲଗ୍ କରିପାରେନି, ବେଳେବେଳେ ଭାବେ ଏହା କରିବିନି, ତା'ପରେ ଭାବେ କି ଆଉ ନା କରିଦେବି। ମୋତେ ଯେଉଁମାନେ ଦେଖୁଛନ୍ତି ସେମାନେ ତ ଅନେଇଥିବେ କି ଆଉ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲ୍ରେ ଆସିଲାଣି କି ନାହିଁ, ତ ତେଣୁ କରିକି ମୁଁ ଯାହା ବି ଯେତେବେଳେ ସମୟ ବି ପାଉଛି, ଆଉ ସମୟ ବି ପାଏନି ବାହାରି କରିବାକୁ ପଡ଼େ। ଦେଖନ୍ତୁ ରାତି ଗୋଟେ ବାଜିବ, ମୁଣ୍ଡଟା ପିନ୍ଧିକି ପଟେଇ ଦେଉଛି, ଡ୍ରେସ୍ ପେସ୍ ଚେଞ୍ଜ କରିବି, ଆକୁ ମୁଁ ଟିକିଏ ଭେଜେଇବି ସର୍ଫରେ, ତ ଭେଜେଇବି, ତ ତେଣୁ କରିକି ଟିକିଏ ଚାଲିଛି। ଯାହା ବି ହଉ ଏତିକି କହିବି ସମସ୍ତଙ୍କୁ, ଏତିକି କହିବି। ଆପଣମାନେ ମୋ ପରିକା ମଣି ପରିକି କାମ କରନ୍ତୁନି, କାମ ଲୋଭିଟା ତ ମୁଁ ଟିକିଏ କାମ ସାରିବାକୁ ପସନ୍ଦ କରେ, ତେଣୁ କରିକି ସମସ୍ତେ ଏତିକି କହିବି। ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ, ସମସ୍ତଙ୍କ ଚଲାପଥ ଖୁସିମିତ ହେଉ, ସମସ୍ତଙ୍କ ଦିନ ମଙ୍ଗଳମୟ ହେଉ, ସମସ୍ତଙ୍କ ରାତି ଶୁଭରାତ୍ରି ହେଉ, ସମସ୍ତଙ୍କ ଦିନ ଶୁଭ ସକାଳ ନେଇକି ଆସୁ, ଆଉ ସମସ୍ତେ ଯେଉଁଠି ଥାଆନ୍ତୁ ସବୁବେଳେ ଭଲରେ ଥାଆନ୍ତୁ, ଆଉ ସମସ୍ତ ମନର ଇଚ୍ଛା ପୂର୍ଣ୍ଣ ହେଉ, ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କ ଦୁଃଖ ଦୂରେଇ ଯାଉ। ଆଉ ବଡ଼ମାନେ ସମସ୍ତଙ୍କୁ ମୋର ପ୍ରଣାମ, ଛୋଟମାନଙ୍କୁ ସ୍ନେହ, ଆଉ ସମସ୍ତେ ମୋତେ ବଡ଼ମାନେ ଆଶୀର୍ବାଦ କରୁଥିବେ, ଛୋଟମାନେ ସ୍ନେହ ଦେଉଥିବେ, ଭଲପାଇ ଦେଉଥିବେ, ଯିଏକି ମୁଁ ଆଗକୁ ଆଗକୁ ଯେମିତି ବହୁତ କରିପାରିବି କରୁଥିବି, ତେଣୁ କରିକି ମୁଁ ଆଉ କହିପାରିବି। ମୋ ମୁଣ୍ଡ ବି ବିନ୍ଧା ହେଲେ ମୋତେ ଆଉ ବହୁତ ମାନେ କାମ ବି ବହୁତ ଅଛି ରାତିରେ, ତ ଆପଣମାନେ ନିହାତି ଜାଣିଛନ୍ତି ଯେ ଭିଡ଼ିଓ ଏଡ଼ିଟିଂ କରିକି ପକେଇଲା ମାନେ ସକାଳକୁ ବହୁତ ହଇରାଣ, ତେଣୁକରି ମୁଁ ଏତିକି କହୁଛି, ରହୁଛି, ଜୟ ଜଗନ୍ନାଥ, ଗୁଡ଼ ନାଇଟ୍, ଧନ୍ୟବାଦ।